ଆପଣଙ୍କ ସେବାକାରୀ ଅନୁଷ୍ଠାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ, ଏହି ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନ୍ ଦ୍ୱାରା ଏହାର ସଦସ୍ୟମାନଙ୍କ ଦ୍ୱାରା ଆଜି କଟକ ସଦର ଅଞ୍ଚଳର ଉଷୁମା ଗ୍ରାମ ପଞ୍ଚାୟତର ଏହି ଦେଓକାଲି ଗାଁର ଦେଓକାଲି ପଠା, ଯାହା ଏହି ସେଡ଼ୁଆ ନଦୀର ଇଏ ହେଉଛି ପଠା, ଏହି ପଠାରେ ପାଖାପାଖି 10 ଏକର ଜାଗା ପରିମିତ ଜାଗାରେ 10,000 ବୃକ୍ଷରୋପଣର କାର୍ଯ୍ୟକ୍ରମ ଏଠାରେ ଅୟମାରମ୍ଭ ବର୍ତ୍ତମାନ ହେଲା ଏବଂ ଏହା ହେଉଛି ହିନ୍ଦୁସ୍ତାନ ହେଲ୍ପିଂ ଇଣ୍ଡିଆର 11ତମ ଜଙ୍ଗଲ ମାନେ ପରିକଳ୍ପକ ଏବଂ ଏହା ଆଜି ଯେହେତୁ ପବିତ୍ର ରଥଯାତ୍ରା, ଏହି ରଥଯାତ୍ରାରେ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ ସମସ୍ତେ ଆଜି ଚେଷ୍ଟିତ, କିନ୍ତୁ ସେହି ପବିତ୍ର ରଥଯାତ୍ରାରେ ଆଜି ଆମେ ଗଛ ଲଗାଇ ଆଜି ସେ ରଥଯାତ୍ରା ଉପଲକ୍ଷେ ଗଛ ଲଗା କାର୍ଯ୍ୟକ୍ରମ ଆମେ ତାକୁ ସମର୍ପଣ କରିଛୁ। ଏ ଗରମ ଗୁଳୁଗୁଳି ବାବଦରେ ଗଛ ଲଗାଇବାର କ'ଣ ଆବଶ୍ୟକତା ବୋଲି ଆପଣ ସାମ୍ବାଦିକ ଭାଇମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଏ ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏଇ ଚଳିତ ବର୍ଷ 2024ରେ ଏତେ ପରିମାଣ ଯେଉଁ ଗୁଳୁଗୁଳି ହେଇଛି, ଆପଣମାନେ ସମସ୍ତ ଯେତେ ଜନସାଧାରଣ ଅଛନ୍ତି ପୃଥିବୀରେ ଏ ସମସ୍ତେ ଏହାକୁ ଅନୁଭବ କରିଛନ୍ତି ଯେ ବୃକ୍ଷ ବିନା ମଣିଷର ଜୀବନ ନାହିଁ। ମୁଁ ତ କହୁଥିଲି ଏଇ ଗୋଟାଏ ବର୍ଷ ଆଗାମୀ 2025ରେ ଦେଖନ୍ତୁ ଅବସ୍ଥା କ'ଣ ହେଉଛି ପୃଥିବୀର ତଥା ଆମର। ଆମେ ଗଛ ଲଗାଉଛେ ଅନ୍ୟ କାହା ପାଇଁ ନୁହେଁ, ଆମେ କହୁଛୁ ଆମେ ପୃଥିବୀକୁ ବଞ୍ଚାଇବା ପାଇଁ ଲଗୁଛୁ ନା, ପୃଥିବୀ ବଞ୍ଚିବା କଥା ହେଲା ପଛ କଥା, ଆମେ ପରା ଗୋଟାଏ ବର୍ଷ ପରେ ହଇରାଣ ହୋଇଯିବା, ଅମ୍ଳଜାନ ପାଇବା ନାହିଁ, ଗରମ ଗୁଳୁଗୁଳିରେ ମରିଯିବା, ତେଣୁ ଗଛ ଲଗାଇବାର ଆବଶ୍ୟକତା କ'ଣ ଆକୁ ଆଉ ବୁଝାଇବାର ଆବଶ୍ୟକ ନାହିଁ, ବର୍ତ୍ତମାନ ଗଛ ଲଗାଇବାର କଥା ହେଉଛି ଆଉ ବୁଝାଇବାର ଆବଶ୍ୟକତା ନାହିଁ। ବର୍ତ୍ତମାନର କ୍ଲାଇମେଟ୍ ଚେଞ୍ଜ ଉପରେ ପ୍ରଥମତଃ ଆଗକୁ ବୃକ୍ଷରୋପଣ ଅଧିକା ଦରକାର। ଆମର ହେଲ୍ପିଂ ହ୍ୟାଣ୍ଡ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡର ଏଇଟା 10ମ ଜଙ୍ଗଲ, ଏଠି ଆ ପୂର୍ବରୁ ସେ ବହୁତ କରିଆସିଛି 10ମ ଜଙ୍ଗଲ ଏଇଟା। ଆମେ ପରିବେଶକୁ ସଜାଡ଼ିବାରେ ଲାଗିଛୁ, କ'ଣ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ, ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ 4ଟା ସେକ୍ଟରରେ ମୁଖ୍ୟତଃ କାମ କରୁଛି, ଗୋଟେ ପ୍ରପର୍ଟି ଉପରେ କାମ କରୁଛି, ଗୋଟେ ଏଜୁକେସନ୍ ଉପରେ କାମ କରୁଛି, ଆଉ ଗୋଟେ ଏନ୍ଭାରମେଣ୍ଟ ଉପରେ କାମ କରୁଛି, ଆଉ ଗୋଟେ ହେଲ୍ଥ ଉପରେ କାମ କରୁଛି, ରେଗୁଲାର ବ୍ଲଡ଼ ଡୋନେସନ୍ କରୁଛି, ଏନ୍ଭାରମେଣ୍ଟ ଉପରେ ଜଙ୍ଗଲ କାମ କରୁଛି, ଜଙ୍ଗଲ ବହୁତ ତିଆରି କରିକି ଦେଉଛି ପୃଥିବୀକୁ, ଆଉ ତା ସହିତ ପ୍ରପର୍ଟି ଉପରେ ଆମେ ଡିଫରେଣ୍ଟ ଜାଗାରେ ପିଲାମାନଙ୍କୁ ହସ୍ପିଟାଲରୁ ଖାଇବା ଦେବା, ଡ୍ରେସ୍ ଦେବା, ଆଉ ଡ୍ରେସ୍ ବ୍ୟାଙ୍କରେ ବି ଦେଉଛି, ଏଜୁକେସନ୍ରେ ପିଲାମାନଙ୍କୁ ପାଠ ପଢ଼ୁଛି। ତ ଆଜିର ଯେଉଁ ଜିନିଷ ଆଜି ଏଠି ହେଇଛି ଏନ୍ଭାରମେଣ୍ଟ ଉପରେ, ଆମର ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସବୁଆଡ଼କୁ ଦରକାର, ଯେ ପୃଥିବୀରେ ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂ ହେଲା, କ୍ଲାଇମେଟ୍ ଚେଞ୍ଜ ହେଲା, ଆମେ କଳକାରଖାନାକୁ ବନ୍ଦ କରିପାରିବା ନାହିଁ ଆଜ୍ଞା, ଆମେ ଗାଡ଼ି ଘୋଡ଼ାକୁ ବନ୍ଦ କରିପାରିବା ନାହିଁ। କ୍ଲାଇମେଟିକ୍ ଚେଞ୍ଜ ଉପରେ ଯେଉଁ ଚ୍ୟାଲେଞ୍ଜ ଆସୁଛି ତା'ର ଗୋଟିଏ ମାତ୍ର ବିକଳ୍ପ ହେଉଛି ସେଇଟା ବୃକ୍ଷରୋପଣ ଆଉ ଆଫରେଷ୍ଟେସନ, ପ୍ରଚୁର ମାତ୍ରାରେ ଆମେ ଗଛ ଲଗାଇବା, ଜଙ୍ଗଲ କରିବା। ଆଜି ଏଇଟା କେବଳ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ନଥିଲା, ଗୋଟେ ମେଗା ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ଯେଉଁଥିରେ ଆମେ ଏଇଟା ଆୱାରନେସ୍ କ୍ୟାମ୍ପ କହିଲେ ଅତ୍ୟୁକ୍ତି ହେବନି, ଗୋଟେ ବଡ଼ ଫେୟାର ଥିଲା ପ୍ଲସ୍ ୱାର୍କସପ୍ ଥିଲା। ଏଠି ଆଜି ଆମର ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡର ପିଲାମାନେ ସମସ୍ତଙ୍କୁ ଆୱେର୍ କଲେ ବର୍ତ୍ତମାନର ଗଛର ଆଉ ଜଙ୍ଗଲର ଉପଯୋଗିତାଟା କ'ଣ ଅଛି। ସମସ୍ତେ ଆଗରୁ କହୁଥିଲେ ଯେ କିଛି ଦିନ ପରେ ପୃଥିବୀ ଧ୍ୱଂସ ହେବାକୁ ଯାଉଛି, କିନ୍ତୁ ଆପଣ ଏଇଥରକ ଗରମରୁ ଜାଣିଥିବେ ଯେ କ'ଣ କଣ୍ଡିସନ୍ ହେଇଛି, 52°C କେତେ ଜର ଚ୍ୟାଲେଞ୍ଜେସ୍ ଆସିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।